ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଚାର୍ଯ୍ୟ ହରିହରଙ୍କ ଜୀବନୀ ଉପରେ ଆଲୋକପାତ କରିବା। ହରିହର 1877 ମସିହା ଫେବୃଆରୀ ମାସ କୃଷ୍ଣ ଦ୍ୱିତୀୟା ତିଥିରେ ପୁରୀ ଜିଲ୍ଲାସ୍ଥିତ ଶ୍ରୀ ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମହାଦେବ ଦାସ ଅର୍ଥାତ୍ ବ୍ରହ୍ମା ଓ ମାତାଙ୍କ ନାମ ଶ୍ରଦ୍ଧା ଦେବୀ ଥିଲା। ମହାଦେବ ଦାସଙ୍କ ପିତାଙ୍କ ନାମ ଶ୍ରୀ ରାମଚନ୍ଦ୍ର ଦାସ ଥିଲା। ସେ ରାଜାଙ୍କୁ ଅନୁରୋଧ କରିଥିଲେ, ତାଙ୍କର ଦୁଇ ପୁଅ ମହାଦେବ ଓ ବନମାଳୀ ଅଛନ୍ତି, ତାଙ୍କୁ ଉପାଧି ଦିଆଯାଉ। ରାଜା ମହାଦେବଙ୍କୁ ବ୍ରହ୍ମା ଓ ବନମାଳୀଙ୍କୁ ପଟ୍ଟଯୋଶୀ ଉପାଧିରେ ଭୂଷିତ କରିଥିଲେ। ସେହି ଦିନଠାରୁ ହରିହରଙ୍କ ପିତା ମହାଦେବ ବ୍ରହ୍ମା ନାମରେ ପରିଚିତ ଥିଲେ। ମାତ୍ର 5 ବର୍ଷ ବୟସରେ ହରିହରଙ୍କ ମାତୃ ବିୟୋଗ ଘଟିଥିଲା। ସେ ପିଉସୀ ନାନୀଙ୍କ ପାଖରେ କିଛି ଦିନ କାଟିଲା ପରେ ବାପା ମହାଦେବ ବ୍ରହ୍ମା ଦ୍ୱିତୀୟ ବିବାହ କରିଥିଲେ। ସେ ହରିହରଙ୍କୁ ବହୁତ ଭଲ ପାଉଥିଲେ। ହରିହର ପାଠ ପଢ଼ିଲେ। ସେ ବିଚକ୍ଷଣ ଥିବାରୁ ଅତି ଅଳ୍ପ ଦିନ ମଧ୍ୟରେ ସବୁ ପାଠ ସାରିଦେଲେ। ତାପରେ ପୁରୀ ଜିଲ୍ଲା ସ୍କୁଲରେ ଆସି ପାଠ ପଢ଼ିଲେ। 1901 ମସିହାରେ ସେ ଏଫ୍. ଏ. ପାଠ ପଢ଼ିବା ପାଇଁ କଟକ ରେଭେନ୍ସା କଲେଜରେ ନାମ ଲେଖେଇଲେ। କଟକରେ ହରିହରଙ୍କ ମଧୁବାବୁ ଓ ଗୋପବନ୍ଧୁ ଦାସଙ୍କ ସହିତ ସାକ୍ଷାତ ହୋଇଥିଲା। ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ିବା ସମୟରେ ବାଲ୍ୟ ବିବାହ ପ୍ରଥା ଥିବାରୁ ହରିହର ବିବାହ କରିଥିଲେ। ମାତ୍ର ଅଳ୍ପ ଦିନ ପରେ ତାଙ୍କର ସ୍ତ୍ରୀ ମରିଯାଇଥିବାରୁ ସେ ଦ୍ୱିତୀୟ ବିବାହ କରିଥିଲେ। ସେ ପାଠପଢ଼ା ସାରି ନୀଳଗିରି ସ୍କୁଲରେ ଶିକ୍ଷକତା କାର୍ଯ୍ୟ କରିଥିଲେ। ଗୋପବନ୍ଧୁ ଦାସ 1901 ମସିହାରେ ସତ୍ୟବାଦୀଠାରେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1912 ମସିହାରେ ତାହା ଉଚ୍ଚ ବିଦ୍ୟାଳୟ ହୋଇଥିଲା। ହରିହର ସେଠାରେ ଆସି ଶିକ୍ଷକତା କରିଥିଲେ। ହରିହର ଗାନ୍ଧିଜୀଙ୍କ ସ୍ୱାଧୀନତା ଆନ୍ଦୋଳନର ଡାକରାରେ ସାମିଲ ହୋଇ ଅରଟ ଚଲେଇବା, ବିଦେଶୀ ଜିନିଷ ବର୍ଜନ କରିବା, ନିଶା ଛାଡ଼ିବା, ନିଜେ ପଢ଼ିବା ଓ ଅନ୍ୟକୁ ପଢ଼େଇବା, ଦେଶ ସେବା ସହିତ ସମାଜସେବା କରିବା ପ୍ରଭୃତି କାର୍ଯ୍ୟମାନ ନିଜେ କରିବା ସହିତ ଅନ୍ୟକୁ ଶିଖେଇଥିଲେ। ସେ ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଆନ୍ଦୋଳନରେ ସାମିଲ ହୋଇ ବହୁବାର କାରାବାସ ଯାଇଥିଲେ। ଦେଶ ସ୍ୱାଧୀନ ହେଲା ପରେ ଗାନ୍ଧିଜୀ ଚିନ୍ତା କଲେ, ଦେଶ ଗଢ଼ିବାକୁ ହେଲେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପଡ଼ିବ। ଗାନ୍ଧିଜୀ ମୌଳିକ ଶିକ୍ଷା ଢାଞ୍ଚାରେ ଗ୍ରାମସ୍ତରୀୟ ବିଦ୍ୟାଳୟମାନ ସ୍ଥାପନ କଲେ। ଏହି ସମୟରେ ହରିହର ନିଜେ ଶିକ୍ଷକ ଥିବାରୁ ଗାନ୍ଧିଜୀଙ୍କୁ ବହୁତ ସାହାଯ୍ୟ କରିଥିଲେ। ହରିହର ଜଣେ ଚଳନ୍ତା ମଣିଷ ତିଆରି କାରଖାନା ଥିଲେ। ସେ ବହୁ ଉପାଦେୟ ପୁସ୍ତକମାନ ରଚନା କରିଯାଇଛନ୍ତି। ଶେଷରେ 1971 ମସିହା ଫେବୃଆରୀ 21 ତାରିଖ ଦିନ କଟକସ୍ଥିତ ଥୋରିଆ ସାହିରେ ସେ ସ୍ୱର୍ଗବାସୀ ହୋଇଥିଲେ। ହେଲେ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହା ଯୁଗ ଯୁଗ ଧରି ତାଙ୍କୁ ଅମର କରି ରଖିଥିବ। ଏହା ଥିଲା ଆଚାର୍ଯ୍ୟ ହରିହରଙ୍କ ସଂକ୍ଷିପ୍ତ ଜୀବନୀ। ଏମିତି ଜୀବନୀ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ପୁଅ। ଧନ୍ୟବାଦ।